ଐତିହାସିକ ପ୍ରତ୍ୟାବର୍ତ୍ତନ। 42 ବର୍ଷ ପରେ ସୋନପୁରକୁ ଫେରିଲେ ଶ୍ରୀ ଗୋପାଳଜୀ ମହାପ୍ରଭୁ। ଦୀର୍ଘ 42 ବର୍ଷର ପ୍ରତୀକ୍ଷା ପରେ ଶେଷରେ ସୋନପୁରର ଅଧିଷ୍ଠାତ୍ରୀ ଶ୍ରୀ ଗୋପାଳଜୀ ମହାପ୍ରଭୁଙ୍କ ଦୁର୍ଲଭ ବିଗ୍ରହ ସମୂହ ମନ୍ଦିର ମାଳିନୀ ସହରକୁ ଫେରିଛନ୍ତି। ଏହି ଐତିହାସିକ ପ୍ରତ୍ୟାବର୍ତ୍ତନ ସହରବାସୀଙ୍କ ମଧ୍ୟରେ ଆନନ୍ଦର ଲହରୀ ଖେଳାଇ ଦେଇଛି। ସୋନପୁରର ପ୍ରସିଦ୍ଧ ଶ୍ରୀ ଗୋପାଳଜୀ ମନ୍ଦିରରୁ 1983 ମସିହାରେ ଦୁର୍ବୃତ୍ତମାନେ ଶ୍ରୀ ଗୋପାଳଜୀଙ୍କ ମୂର୍ତ୍ତି ସମେତ ମୋଟ 12ଟି ବିଗ୍ରହକୁ ଚୋରି କରି ନେଇଯାଇଥିଲେ। ଚୋରିର ଦୀର୍ଘ 10 ବର୍ଷ ପରେ 1993 ମସିହାରେ ସିବିଆଇ ଦ୍ୱାରା ଦିଲ୍ଲୀର ଚାନ୍ଦିନୀ ଚୌକ ନିକଟସ୍ଥ ଫତେପୁରଠାରେ ଏହି ବିଗ୍ରହଗୁଡ଼ିକୁ ଜବତ କରାଯାଇଥିଲା। ଭୁବନେଶ୍ୱର ସ୍ଥିତ ସିଜିଏମ୍ ସିବିଆଇ କୋର୍ଟ 7 ଅଗଷ୍ଟ 2009ରେ ଏକ ଚୂଡ଼ାନ୍ତ ରାୟ ପ୍ରକାଶ କରି ବିଗ୍ରହଗୁଡ଼ିକୁ ସୋନପୁର ମନ୍ଦିରକୁ ଫେରାଇ ଦେବା ପାଇଁ ଆଦେଶ ଦେଇଥିଲେ। ତେବେ କୋର୍ଟଙ୍କ ଆଦେଶ ସତ୍ତ୍ୱେ ବିଭିନ୍ନ ପ୍ରଶାସନିକ ଏବଂ ଆଇନଗତ ଜଟିଳତା ଯୋଗୁଁ ମହାପ୍ରଭୁଙ୍କର ପ୍ରତ୍ୟାବର୍ତ୍ତନ ସମ୍ଭବ ହୋଇପାରିନଥିଲା। ଦୀର୍ଘ ବର୍ଷର ଅପେକ୍ଷା ଶେଷରେ ସଫଳ ହୋଇଛି, ନୂତନ ଜିଲ୍ଲାପାଳ ଡକ୍ଟର ନୁପ୍ରା ସାହୁଙ୍କ ବଳିଷ୍ଠ ଉଦ୍ୟମ ଯୋଗୁଁ। ଡକ୍ଟର ସାହୁଙ୍କ ବ୍ୟକ୍ତିଗତ ପ୍ରଚେଷ୍ଟା ଏବଂ ନିରନ୍ତର ତଦାରଖ ଫଳରେ ଏହି ଦୁର୍ଲଭ ବିଗ୍ରହମାନଙ୍କୁ ଦୀର୍ଘ 42 ବର୍ଷ ପରେ ସୋନପୁର ଅଣାଯାଇଛି। ଏ ଐତିହାସିକ ପ୍ରତ୍ୟାବର୍ତ୍ତନ ପାଇଁ ସୋନପୁରବାସୀ ଜିଲ୍ଲାପାଳଙ୍କୁ ସାଧୁବାଦ ଜଣାଇଛନ୍ତି। ବ୍ୟୁରୋ ରିପୋର୍ଟ, ୟୁଟିଭି ଓଡ଼ିଶା। ବହୁତ କଠିନ ପରୀକ୍ଷାର ସମ୍ମୁଖୀନ ହେବାକୁ ପଡ଼ିଥିଲା। ଯେଉଁଦିନ, ଆପଣ ଜାଣିଥିବେ, ମୁଁ ସେଠୁ କଥାବାର୍ତ୍ତା ହେଲା ପରେ ଯେଉଁଦିନ ଆମେ ପଠେଇଲୁ ଆମ ଉପଜିଲ୍ଲାପାଳଙ୍କୁ, ସବ୍ କଲେକ୍ଟରଙ୍କୁ, ଯେଉଁ ଭଳିଆ ଦୁର୍ଘଟଣାର ସମ୍ମୁଖୀନ ହେଲେ, ଗାଡ଼ିଟା ତାଙ୍କର ଚୁନା ହେଇଗଲା। ତାଙ୍କର ଦୁଇଟା ଛୁଆ ଯାଉଥିଲେ ସାଙ୍ଗରେ, କିନ୍ତୁ କିଛି ଅସୁବିଧା ହେଲା ନାହିଁ। ମୋତେ ଲାଗିଲା ସେଟା ଭଗବାନ ଆମକୁ ତା ଶେଷ ପରୀକ୍ଷାରେ ଆମକୁ ପକାଇଥିଲେ। ଏବଂ ତାପରେ ପରେ ଆମେ ଯେଉଁ ଉଦ୍ୟମ କଲୁ, ଉପଜିଲ୍ଲାପାଳ ଆମର ଯେଉଁଭଳି ଭାବରେ ସେଠି 8 ଦିନ ବସି ରହିଲେ, ମୁଁ ଯାଇକରି କଣ୍ଟିନ୍ୟୁଅସଲି ପରଦିନ ଏବଂ ଆଜି, ଗଲାକାଲି ଏବଂ ତା ଆଗ ଦିନ ସମସ୍ତଙ୍କୁ ସାକ୍ଷାତ କରିଥିଲି, ସମସ୍ତଙ୍କ ସହିତ କଥାବାର୍ତ୍ତା ହେଇଥିଲି। ମୁଁ କୃତଜ୍ଞତା ଜଣାଇଥିଲି ଜିଲ୍ଲାବାସୀଙ୍କ ତରଫରୁ। ସମସ୍ତ ଆମର ଯେତିକି ସେଠି ଥିଲେ ବିଚାରପତି, ସମସ୍ତଙ୍କୁ ମୁଁ ଦେଖିଥିଲି, ଦେଖା କରିଥିଲି। ଆଡ଼ଭୋକେଟ୍ସ ଆମର ଯେଉଁମାନେ ଥିଲେ, ଆମକୁ ସାହାଯ୍ୟ କରୁଥିଲେ, ସମସ୍ତଙ୍କୁ ଦେଖା କରିଥିଲି। ଏବଂ ଆପଣ ବିଶ୍ୱାସ କରିବେନି କି ନ୍ୟାୟମୂର୍ତ୍ତି ମାନେ ବି ଆମ ଈଶ୍ୱରଙ୍କୁ ସେଠି ମୁଣ୍ଡିଆ ମାରିଥିଲେ ଏବଂ ଯେ ଯେତେ ସବୁ କର୍ମଚାରୀ ଥିଲେ ନ୍ୟାୟାଳୟରେ, ଏପରିକି ଆମକୁ ମାନେ ସେମାନେ ଶହେ ଶହେ ଟଙ୍କା ଦେଲେ ଯେ ଏଇଟା ଭଗବାନଙ୍କ କାମରେ ଆପଣ ଲଗାଇଦେବେ ବୋଲିକରି। ଏ ବିଶ୍ୱାସ ଏବଂ ଆସ୍ଥା, ସୋନପୁରର ମାଟିର ମହକଟା ଏବଂ ଏ ଆସ୍ଥାଟାକୁ ଆମେ ସେଠି ନ୍ୟାୟାଳୟ ଭିତରେ ନିଜେ ଆମେ ଅନୁଭବ କରୁଥିଲୁ। ଏଇଟା ଗୋଟେ ସବୁଠୁ ବଡ଼ ଆମ ପାଇଁ ବଡ଼ ସଫଳତା ଏବଂ ଆସ୍ଥାର କଥା ଏବଂ ବିଶ୍ୱାସ। ନିଶ୍ଚିତ ଭାବେ ସୋନପୁର ପାଇଁ ସବୁ କଥା ଆସ୍ତେ ଆସ୍ତେ ନିଶ୍ଚିତ ଭାବରେ ସଫଳ ହେବ, ଆମ ସ୍ୱପ୍ନ ଗୁଡ଼ାକ ସାକାର ହେବ। ସେଇଟା ତାଙ୍କର ଇଚ୍ଛା। ଭକ୍ତ ନିଜେ ଭଗବାନ। କେତେବେଳେ ଭକ୍ତ ନିଜେ ସାଜି ଯାଆନ୍ତି, କେତେବେଳେ ସେ ଭଗବାନ ହୁଅନ୍ତି। ତେଣୁ ସେ ଯାହାକୁ ଭଲ ପାଇବେ, ଯାହା ପାଖକୁ ଆସିବାକୁ ଚାହିଁବେ ଏବଂ ତାଙ୍କର ଇଚ୍ଛା ଥିଲା ବୋଧେ ସେ ଏତିକି ଦିନ ବାହାରେ ରହିବେ ଏବଂ ଆମ ପାଖକୁ ଠିକ୍ ମୁହୂର୍ତ୍ତରେ ଏବଂ ଠିକ୍ ସମୟରେ ପହଞ୍ଚିବେ ଏବଂ ସେ ଆମ ପାଖକୁ ପହଞ୍ଚିଛନ୍ତି।